ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜଙ୍ଗ ଓନଙ୍କ ସବୁବେଳେ ନୃଶଂସ ପଣିଆକୁ ନେଇ ସବୁବେଳେ ସେ ଚର୍ଚ୍ଚାରେ ଥାଆନ୍ତି। ଆଉ ବର୍ତ୍ତମାନ ଯେଉଁ ଉତ୍ତର କୋରିଆର ଏକଛତ୍ରବାଦ ଶାସନ, ଯେଉଁ ନୃଶଂସ ପଣିଆ ଏବେ ଆଉ ରାଷ୍ଟ୍ରପତିଙ୍କ ପାଖରେ ସୀମିତ ନାହିଁ, ଏବେ ତାଙ୍କ ଭଉଣୀ କିମ୍ ୟୁ ଜୋଙ୍ଗଙ୍କ ନିକଟରେ ଦେଖିବାକୁ ମିଳିଛି। କାହିଁକି ନା କିଛି କ୍ଷମତା ପାଇବା ପରେ ଏବେ ସେ ଶୀର୍ଷ ଅଧିକାରୀଙ୍କୁ ଗୁଳି କରି ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଅର୍ଥରେ ଯିଏ ବି ସେମାନଙ୍କ କ୍ଷମତାରେ ପ୍ରତିବନ୍ଧକ ଭାବେ ଉଭା ହେଉଛି ସେ ମୃତ୍ୟୁବରଣ କରୁଛି। ସେନାର 10 କମାଣ୍ଡକୁ ହତ୍ୟା ପରେ ଏହି ଚର୍ଚ୍ଚା ଜୋର ଧରିଥିଲା। ସେମାନେ ସୁନାଚୁର ଚାଲାଣ କରୁଥିବା ଅଭିଯୋଗ ହୋଇଥିଲା। କିମ୍ ଜୋଙ୍ଗ ସମ୍ପୂର୍ଣ୍ଣ ସୁସ୍ଥ ନଥିବାରୁ ଭଉଣୀଙ୍କୁ ସାମ୍ନାକୁ ଆଣିଛନ୍ତି। ଦକ୍ଷିଣ କୋରିଆରେ କେତେକ ଅଧିକାରୀଙ୍କ ମତରେ ଯେତେ ଦୂର ସମ୍ଭବ କିମ୍ ଜୋଙ୍ଗ ଦେଶର ଶାସକ ଦାୟିତ୍ୱ ନେବେ, ଉତ୍ତର କୋରିଆର କୌଣସି ଖବର ବାହାରେ ପ୍ରକାଶ କରାନଯାଉଥିବାରୁ ଏହାର ସତ୍ୟତା ନେଇକି ବେଳେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ଦକ୍ଷିଣ କୋରିଆର ଗୁଇନ୍ଦା ବିଭାଗ କିନ୍ତୁ ଉତ୍ତର କୋରିଆ ଉପରେ ସମ୍ପୂର୍ଣ୍ଣ ନଜର ରଖିଥିବାରୁ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି। ରିପୋର୍ଟ ମୁତାବକ ଇତିମଧ୍ୟରେ ଅନେକ ଅଧିକାରୀଙ୍କୁ ଜେଲ୍ ଦଣ୍ଡାଦେଶ ମଧ୍ୟ ଦିଆଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜୋଙ୍ଗ ଓନଙ୍କ ନୃଶଂସ ପଣିଆ ସମସ୍ତେ ଦେଖିଛନ୍ତି, ତାଙ୍କର ଯେଉଁ ଏକଛତ୍ରବାଦ ଶାସନ ସମସ୍ତେ ଦେଖିଛନ୍ତି। ଏବେ ସେ ତାଙ୍କ ଭଉଣୀକୁ ଉସ୍କାଇଛନ୍ତି ଏମିତି ସମସ୍ତଙ୍କୁ ଗୁଳି କରିଦେବା ପାଇଁ, କାରଣ ବର୍ତ୍ତମାନ ସେ ଅସୁସ୍ଥ ଥିବାରୁ ନିଶ୍ଚିତ ଭାବରେ ଭଉଣୀଙ୍କୁ ହାତେଇଛନ୍ତି। ଆଉ ଭଉଣୀଙ୍କ ମାଧ୍ୟମରେ ଭଉଣୀକୁ ଯେଉଁ ଦେଇଛନ୍ତି ଅଧିକାର, ସେ ଅଧିକାର ବଳରେ ବର୍ତ୍ତମାନ ଭଉଣୀ ତାଙ୍କର ପ୍ରତିଶୋଧ ନେଉଛନ୍ତି, ମାନେ ଲୋକଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି। ବର୍ତ୍ତମାନ ଯିଏ ବି ତାଙ୍କ ସାମ୍ନାକୁ ଆସୁଛନ୍ତି ତାଙ୍କୁ ଗୁଳି କରିକି ମାରିଦେବାକୁ ନିର୍ଦ୍ଦେଶ ଦେଉଛନ୍ତି। ନିଶ୍ଚିତ ଭାବରେ କଥା କେତେ ଦୂର ଠିକ୍ କି ଭୁଲ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।